ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର। ଆଜ୍ଞା, ଝାଡା ଗଲା ବେଳେ ନାଳ ପଡୁଛି। ଝାଡା ଗଲା ବେଳେ ନାଳ ପଡୁଛି? ଆଜ୍ଞା। ନାଳ ପଟେ ଯାଉନି, ଯୋଉ ପଟେ ବ୍ରିଜ ପଡିଛି କି ବାଉଁଶ ଫାଉଁଶ ପୁଲ ପଡିଛି, ସେଇପଟେ ପଳାଅ। କାହିଁକି ଯାଉଛ ନାଇଁ ନାଳ ଆଜ୍ଞା, ପଟେ? ନାଇଁ ଆଜ୍ଞା, ଝାଡା ରେ ନାଳ ପଡୁଛି। ଓ, ଝାଡା ରେ ନାଳ ପଡୁଛି। ଆଜ୍ଞା। ଆଚ୍ଛା, ଆଉ ଆଜ୍ଞା। କଣ ହଉଛି? ଆଜ୍ଞା, ଝାଡାଟା ଜମା କ୍ଲିୟର ହଉନି, କଣ କହୁଛନ୍ତି? ଆଚ୍ଛା, ସେଗୁଡା ଟେନସନ କିଛି ହୁଅନ୍ତୁନି, ସେଗୁଡା ଡାଇଜେସନ ପ୍ରୋବ୍ଲେମ, ନର୍ମାଲ ପ୍ରୋବ୍ଲେମ। ଆଜ୍ଞା। ଆପଣ ଯେତେବେଳେ ଝାଡା ଯାଉଛନ୍ତି, ଆଜ୍ଞା, ଟିକେ ଟିକେ ଗୁଡାକୁ ଘଷନ୍ତୁ। ଆଜ୍ଞା। ଆଜ୍ଞା ନମସ୍କାର। ନମସ୍କାର। ଆରେ, ଏମିତି କଣ ଚାଲିଛ? କିଏ କହିଲେ ତମେ? ଆଜ୍ଞା, ମୁଁ ଥରେ ଯୋଉ ଆସିଥିଲି ଆଗରୁ। ଆରେ, ସେଇ ଯୋଉ କେଇ ଯୋଉ କହୁନ। ଉଫ୍, ଆଜ୍ଞା, ସେଇ ଯୋଉ ଝାଡା। ଆରେ, ଝାଡାରୁ ମୁଁ କଣ ମନେ ରଖିବି ଲୋକଙ୍କୁ? କଣ ହେଇଛି କୁହ, କୁହ। ମାଲୋ ସାର୍, ସେଇ ଯୋଉ ଗୁଡା ଘଷିବା କଥା କହୁନଥିଲେ। ଆରେ ହଁ, ଲାଜ କରୁଛ କଣ? ଆରେ, ଗୁଡାକୁ ଘଷିଲେ ଏବେ ତ ଝାଡା କ୍ଲିୟର ହଉଥିବ। ଲୋକ ପ୍ରାୟ ଇଣ୍ଡାଇଜେସନ କେସରେ ଲୋକ ଟିକେ ଗୁଡା ଗୁଡା ଘଷିଦେଲେ ଝାଡା। ନା ସାର୍, ପୁରା ଘା ଫା ହେଇଗଲାଣି। ହେଁ? ଘା ଫା ହେଇଗଲାଣି। ହେଁ? ଘା କେମିତି ହେଇଯିବ? ପୃଥିବୀ ଯାକ ଲୋକ ଗୁଡା ଘଷିଲା ବେଳକୁ ତାଙ୍କର ଝାଡା କ୍ଲିୟର, ତମର ଘା କେମିତି ହେଇଗଲା ଆଉ? ଆଜ୍ଞା, ପ୍ରବଳ ଘା ଫା ହେଇଗଲାଣି। ଆଗରୁ ଯାହା କଷ୍ଟ ପାଉଥିଲି ଆଜ୍ଞା, ତାଠୁ ଏବେ ବହୁତ କଷ୍ଟ ପାଉଛି। ଇଲୋ ମା। ହେ ଭଗବାନ, ମୁଁ କିଛି ବୁଝିପାରୁନି। ଆରେ, ଗୁଡାକୁ ଟିକେ ନବ, ଏମିତି ଦାନ୍ତରେ ଟିକେ ଘଷି ଦବ। ଆଁ? କଣ କହିଲେ ଆଜ୍ଞା? କୋଉଠି କହିଲେ ମାନେ, ଆଗେ ଗୁଡାକୁ ପୁରା ଦାନ୍ତରେ ଘଷନ୍ତି। ଆଁ? ଦାନ୍ତରେ? ଆଉ? ମତେ ତ ଆଗରୁ କହିନଥିଲେ କାହିଁ? ହେ ଭଗବାନ।